ଓଡ଼ିଶା ରାଜ୍ୟ ସମ୍ବଲପୁର ଜିଲ୍ଲା ଚିପିଲିମାଠାରେ ଅବସ୍ଥିତ ମା ଘଣ୍ଟେଶ୍ୱରୀଙ୍କ ଭବ୍ୟ ମନ୍ଦିର। କିମ୍ବଦନ୍ତୀ କୁହେ, 450 ବର୍ଷ ପୂର୍ବେ ମହାରାଷ୍ଟ୍ରର ରାଜା ସମ୍ବଲପୁରର ରାଜାଙ୍କୁ ଦେଖା କରିବା ପାଇଁ ଆସିଥିଲେ। ସମ୍ବଲପୁରର ରାଜା ମହାରାଷ୍ଟ୍ର ରାଜାଙ୍କୁ ଜଙ୍ଗଲକୁ ବୁଲାଇ ନେଉଥିଲେ। ବାଟରେ ଯିବା ସମୟରେ ସେମାନେ ଦୁହେଁ ଗୋଟିଏ ଛୋଟ ବାଲକ ଏବଂ ବାଳିକାକୁ ଦେଖିଲେ। ସେହି ଦୁଇ ଛୁଆ ଦୁଇ ରାଜାଙ୍କୁ ଅଟକାଇଥିଲେ ଏବଂ ଜଙ୍ଗଲ ଭିତରକୁ ଯିବା ପାଇଁ ମନା କରି ଏହା କହିଥିଲେ ଯେ ଜଙ୍ଗଲ ଭିତରକୁ ଯାଅ ନାହିଁ, କାରଣ ଜଙ୍ଗଲ ଭିତରେ ବଡ଼ ବିପତ୍ତି ଅଛି। ଠିକ୍ ଏହି ସମୟରେ ସମ୍ବଲପୁରର ରାଜା ଦୁଇ ଛୁଆଙ୍କୁ ପରିଚୟ ପଚାରିଥିଲେ। ଏତିକିରେ ସେ ଦୁଇ ଛୁଆ ଉତ୍ତରରେ କହିଲେ, "କାଲି ସକାଳେ ଆସ, ସବୁ କଥା କହିବି।" ଏତିକି କହି ସେ ଦୁହେଁ ଜଙ୍ଗଲକୁ ଦୌଡ଼ି ଦୌଡ଼ି ପଳାଇ ଗଲେ। ଏହା ସବୁ ଦେଖି ରାଜାମାନେ ଘରକୁ ଫେରି ଆସିଲେ। ଠିକ୍ ସେହି ରାତିର କଥା। ରାତ୍ରି ଭୋଜନ କରି